ଆଜିର ଗପର ନାଁ ହେଲା ସାଇନ୍ ପରି ଏବଂ ଆଖିରୁ ହୀରା ଝରାଉଥିବା ଯାଦୁଇ ଝିଅ। ଥରେ ସାଇନ୍ ପରି ତା ଯାଦୁ ବାଡ଼ିଟି ନେଇ ଯାଦୁନଗରୀକୁ ବୁଲି ଯାଇଥିଲା। ସେଠାରେ ପହଞ୍ଚି ସେ ଯାଦୁନଗରୀ ଭ୍ରମଣ କରିବାକୁ ଲାଗିଲା। ଯାଦୁନଗରୀ ବୁଲିଲା ବେଳେ ସେ ଦେଖିଲା ଗୋଟେ ଜାଗାରେ ଯାଦୁଇ ଝିଅଟିଏ, ଯାହାର ଆଖିରୁ ଅନବରତ ଲୁହ ଝରୁଥିଲା, ଆଉ ସେ ଲୁହ ସଙ୍ଗେ ସଙ୍ଗେ ହୀରାରେ ପରିଣତ ହେଉଥିଲା। କିନ୍ତୁ ସେଇ ହୀରାକୁ ନେବା ପାଇଁ ଯିଏ ବି ଧରୁଥିଲା ତାହା ସଙ୍ଗେ ସଙ୍ଗେ ପୁଣି ଲୁହ ହୋଇଯାଉଥିଲା। ଏହା ଦେଖି ସାଇନ୍ ପରୀର ମନ ଭାରି ଦୁଃଖ ହେଲା। ସେ ଯାଇ ସେ ଝିଅକୁ ପଚାରିଲା, ଏହାର କାରଣ କ'ଣ? ଯାଦୁଇ ଝିଅଟି କହିଲା, ମୋତେ ଜଣେ ତାନ୍ତ୍ରିକ ଆଣି ଏଠି ରଖିଛି। ମୋ ଆଖିରୁ ଝରୁଥିବା ଲୁହ ହୀରାରେ ପରିଣତ ହେଉଛି ସତ, ହେଲେ ଏଥିରେ ସାଧାରଣ ଲୋକ ଆଦୌ ଉପକୃତ ହେଉନାହାନ୍ତି କି ମୋର ମୁକ୍ତି ମଧ୍ୟ ହେଉନାହିଁ। ତାକୁ କେବଳ ସେଇ ତାନ୍ତ୍ରିକ ହିଁ ନେଇପାରିବ, ଆଉ ଯିଏ ବି ସେ ହୀରାକୁ ଧରିବ ସେ ସଙ୍ଗେ ସଙ୍ଗେ ପୁଣି ଲୁହ ହୋଇଯିବ। ସାଇନ୍ ପରୀ କହିଲା, ତୁମକୁ ଦେଖିଲେ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ କ'ଣ କଲେ ତୁମେ ଏଥିରୁ ମୁକ୍ତି ପାଇବ, ସେ କଥା ଦୟାକରି ମୋତେ କୁହ। ଝିଅଟି କହିଲା, ଯଦି ପରିରାଜ୍ୟର କୌଣସି ପରୀ ତା ଯାଦୁବାଡ଼ି ସାହାଯ୍ୟରେ ମର୍ତ୍ତ୍ୟଲୋକକୁ ଯାଇ ହିମାଳୟ ପର୍ବତ ଉପରେ ସବୁଠାରୁ ଉଚ୍ଚାରେ ଥିବା ଗୁମ୍ଫାରେ ଯେଉଁ ସାଧୁ ଅଛନ୍ତି ତାଙ୍କଠାରୁ କିଛି ଜଳ ଆଣି ମୋ ଉପରେ ପକାଇଦେବ, ତାହେଲେ ମୁଁ ଏ ତାନ୍ତ୍ରିକର ମାୟାଜାଲରୁ ମୁକ୍ତି ପାଇବି ଓ ମୋ ଲୁହରୁ ବାହାରୁଥିବା ହୀରାକୁ ତୁମେ ନେଇପାରିବ। ସାଇନ୍ ପରୀ କହିଲା, ମୁଁ ସେହି ପରୀଲୋକର ପରୀ। ମୋ ପାଖରେ ଯାଦୁବାଡ଼ି ମଧ୍ୟ ଅଛି। ମୁଁ ଯାଉଛି ତୁମ ପାଇଁ ହିମାଳୟରୁ ଜଳ ଆଣି ଆସିବି। ଏହା କହି ସାଇନ୍ ପରୀ ତା ଯାଦୁବାଡ଼ି ସାହାଯ୍ୟରେ ଯାଇ ହିମାଳୟରୁ ଜଳ ଆଣି ଆସିଲା। ଝିଅଟି ସାଇନ୍ ପରୀକୁ କହିଲା, ଏବେ ତୁମେ ଗୋଟେ ହାତରେ ଜଳକୁ ଧର ଓ ଅନ୍ୟ ହାତରେ ମୋ ଆଖିରୁ ଟପ୍ ଟପ୍ ଝରୁଥିବା ଲୁହକୁ ସଂଗ୍ରହ କର ଏବଂ ସେସବୁ ନେଇ ତୁମେ ତୁମର ଓ ଅନ୍ୟମାନଙ୍କର ସେବାରେ ଲଗାଅ। ତାପରେ ହିମାଳୟରୁ ଆଣିଥିବା ଜଳକୁ ମୋ ଉପରେ ଛିଞ୍ଚି ଦିଅ। ମୋ ଆଖିରୁ ଆଉ ଲୁହ ଝରିବନି। ସାଇନ୍ ପରୀ ଝିଅଟି ଯାହା କହିଥିଲା ସେହିପରି କଲା। ଏବେ ସାଇନ୍ ପରୀ ଏତେ ସାରା ହୀରା ନେବ କେମିତି? ଝିଅଟି ଆଖିରୁ ଆଉ ଲୁହ ବାହାରୁ ନଥିବା ଜାଣିପାରି ଝିଅଟି ବହୁତ ଖୁସି ହେଲା ଓ ସାଇନ୍ ପରୀକୁ ଗୋଟେ ଯାଦୁର ମୁଣି ଦେଲା। କହିଲା, ଏ ମୁଣିରେ ତୁମେ ଯେତେ ପାରୁଛ ହୀରା ଭର୍ତ୍ତି କରି ନେଇଯାଅ। ଏ ମୁଣିର ବିଶେଷତ୍ୱ ହେଲା ଏଥିରେ ଯେତେ ହୀରା ଭର୍ତ୍ତି କଲେ ବି ଏହାର ଆକାର କି ଓଜନ ବଢ଼ିବନି। ଝିଅଟି କହିବା ଅନୁସାରେ କାମ କରି ସାଇନ୍ ପରୀ ହୀରାତକ ଧରି ନିଜ ପରିରାଜ୍ୟକୁ ଫେରିଆସିଲା ଓ ନିଜ ପାଇଁ କିଛି ହୀରା ରଖି ବାକିତକ ଅନ୍ୟ ପରୀମାନଙ୍କୁ ବାଣ୍ଟିଦେଲା। ଧନ୍ୟବାଦ। दोस्तों, अगर आपको हमारा ये वीडियो पसंद आया तो प्लीज हमारे चैनल को लाइक, कमेंट एंड सब्सक्राइब करना मत भूलिए, ताकि ये रहा दोस्तों हमारे YouTube पेज पे बेल आइकॉन को प्रेस करना मत भूलिएगा, ताकि आपको हमारा